कोणत्या मग कोणाला ते बी पब्लिश केली नीट ऑफनेसवर मग मम्मी बापा ଯାଇଥିଲେ ଏସବୁ ଆଲବମ୍ ଆଣିଥିଲେ ତା ସାଙ୍ଗରେ ଗିଫ୍ଟ ଆଣିଥିଲେ ଦେଖିବେ ଦେଖନ୍ତୁ ଇଏ ହେଲା ଗିଫ୍ଟ ପ୍ୟାକେଟ୍ ଗିଫ୍ଟ ତାରେ ଗିଫ୍ଟ ଅଛି ମୁଁ ଗିଫ୍ଟ ପ୍ୟାକେଟ୍ଟା ଦେଖୁଥିଲି ସତ ଅଧିକା ଗିଫ୍ଟ ଅଛି ଦେଖିବେ ତ କହିବେ ମୋତେ କେମିତି ଅଛି କହିବେ ଦେଖନ୍ତୁ ଆଣିଥିଲେ ମୋ ମମ୍ମି ବାବା ଟିକେ କ୍ୟାମେରା ଏଇଟା ମୋ ମମ୍ମି ବାବା ଆଣିଥିଲେ ଦେଖନ୍ତୁ ମୋ ମମ୍ମି ବାବା ଆଣିଥିଲେ ଦେବକୁ ଯାଇଥିଲେ ମୁଁ ଦେଖାଯାଉଛି ମମ୍ମି ବାବା ଆଣିଥିଲେ ସ୍କୁଲକୁ ଯାଇକି ଆଣିଥିଲେ କେମିତି ଲାଗୁଛି ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇଦେବେ ଠିକ୍ ଅଛି ତ ମୁଁ ଥୋଇବି ନମସ୍କାର ଜୟ ଜଗନ୍ନାଥ।